ॐ नमः भगवते वासुदेवाय, ॐ नमः भगवते गुरुदेवाय, ॐ नमः भगवते शिशु अनंताय। मन्नाथ श्री जगन्नाथ, मद्गुरु श्री जगद्गुरु, मदात्मा सर्वभूतात्मा, तस्मै श्री गुरवे नमः। हे कृष्ण करुणा सिंधु दीनबंधु गोपपते, गोपेश गोपिका कांत राधा कांत नमोस्तुते। मूकं करोति वाचालं पंगुं लंघयते गिरिं, जत्कृपातमहं वंदे परमानंदमाधवं। सच्चिदानंदरूपाय विश्वदपत्यादिहेतवे, तापत्रय विनाशाय श्रीकृष्णाय वयं नमः। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। हरे मुरारे मधुकैट भारे, गोविंद गोपाल मुकुंद सूरे। हरे मुरारे मधुकैट भारे, गोविंद गोपाल मुकुंद सूरे। जगीश नारायण कृष्ण विष्णु निराश्रय मां जगदीश रक्ष। जगीश नारायण कृष्ण विष्णु निराश्रय मां जगदीश रक्ष, निराश्रय मां जगदीश रक्ष। निराश्रय मां जगदीश रक्ष, निराश्रय मां जगदीश रक्ष। श्री कृष्ण गोविंद हरे मुरारे, कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। मदीय प्राणइष्ट प्राणवल्लभ सर्व अवतार सार, कोटि मन्मथ मतीत मोर इष्टदेव भगवान क्षीराद चाई शिशुनंद को प्रभु जगन्नाथ स्वरूप प्रणाम निवेदन करुचि। मोर गुरुदेव विश्वप्रेमी बलिया समस्त सद्गुरु मानंकु सेई स्वरूप विश्वप्रेमी बलिया स्वरूप मु प्रणाम निवेदन करुचि। अनेक श्रोतामानंकु भगवत पिपासुमानंकु ए सेवक प्रणाम निवेदन करुछि, युवपीढ़ी मानंकु शुभेच्छा देउछि। एवं आज भागवत रे भावरे गोटी पद कहिबि, एवं सेइ पद कोन आपण जानिथिबे, सुकर्मे साधु संग पाई, कुकर्मे असाधु मिलई। गोविंद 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 पदु गणुछि मकरंद। भागवत रे ए जो पदटी नाही ना, सुकर्मे साधु संग पाई, कुकर्मे असाधु मिलई, ए भागवत ग्रंथ का पाई लिखि जुनि छि, आम पाई लिखि जुनि। माने सुकर्म थिले सुसाधु मिलवे, कुकर्म थिले कुसाधु मिलवे। ମୋତେ ଅନେକ ପଚାରୁଛନ୍ତି ଯେ ଆମେ କେମିତି ଉତ୍ତମ ସାଧୁ କେମିତି ପାଇବୁ, ଆମେ ଉତ୍ତମ ଗୁରୁ କେମିତି ପାଇବୁ।
ଆପଣଙ୍କ ଭିତରେ ଜ୍ଞାନ ଅଛି, ଆପଣଙ୍କ ଭିତରେ ବିବେକ ଅଛି, ଆପଣଙ୍କ ଭିତରେ ବିଚାର ଅଛି। ଆପଣ ବିଚାର କରିଲେ ଆପଣ ସବୁ କିଛି ପାଇପାରିବେ। କିନ୍ତୁ ମୋର ଶ୍ରୋତାମାନେ, ମୋର ଭଗବତ ପିପାସୁମାନେ, ଆପଣଙ୍କର ପୁତ୍ର ଏ ଗୋପାଳ ବସିଛି, କହୁଛି ଭାବରେ ଭାଗବତ। ଏଇ ଭାବରେ ଭାଗବତରେ ଆମେ ଶ୍ରବଣ କରୁଥିଲେ ଆତ୍ମଦେବ କେମିତି ନିଜର ପୁତ୍ର ଲାଳସାରେ କେମିତି ଗୋଟେ ପୁତ୍ର ପାଇବ। ପ୍ରତିଟି ପରିବାର ଭିତରେ ଯଦି ସନ୍ତାନ ସନ୍ତତି ହେବାର ଡେରି ହେଇଯାଉଛି, ସେମାନେ ବି ଏଇ କାମନାରେ ମଠ ମନ୍ଦିର ଠାରୁ ଆରମ୍ଭ କରିକି ଅନେକ ଜାଗା ଯାଆନ୍ତି, ବିଶ୍ୱାସରେ ଯାଆନ୍ତି। କିନ୍ତୁ ଏଠି ଆତ୍ମଦେବ, ଯିଏ ଆତ୍ମଜ୍ଞାନର ଅଧିକାରୀ, ଯିଏ ଜଣେ ପଣ୍ଡିତ, ଜଣେ ଆତ୍ମଜ୍ଞାନର ଅଧିକାରୀ, କିନ୍ତୁ ସିଏ ଆଜି ପାରିବାରିକ ଜୀବନରେ ମୋହଗ୍ରସ୍ତ ହେଇଛନ୍ତି ଏବଂ ତାପରେ ସିଏ ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ବସି ଯାଇଛନ୍ତି ଗୋଟିଏ ପୋଖରୀ କୂଳରେ। କାହିଁକି ନା ଭଗବାନଙ୍କୁ ଡାକି ଡାକି ମଧ୍ୟ ସେ ପୁତ୍ରଟିଏ କନ୍ୟାଟିଏ ପାଇପାରିନାହାନ୍ତି। ଭଗବାନ ହେଉଛନ୍ତି କୃପାମୟ, ଭଗବାନ ହେଉଛନ୍ତି ମଙ୍ଗଳମୟ। ଜୀବନରେ ଅନେକ ପ୍ରଶ୍ନ ଆସିଛି। ଜଣେ ଯୁବକ ମୋତେ ପଚାରିଲା, ଯଦି ଭଗବାନ ମଙ୍ଗଳମୟ ତାହେଲେ ତମେ କୁହ ଗୋପାଳ ଭାଇ, ମୋ ଆଗରେ ମୋ ବାପା ଚାଲିଗଲେ ତାହେଲେ ଭଗବାନ କ'ଣ ମଙ୍ଗଳମୟ ବୋଲି ମୁଁ କହିବି? ଆଉ ଜଣେ ସେମିତି ଜଣେ ପଚାରିଲେ, ମୋ ଆଗରେ ମୋ ଭାଇ ଚାଲିଗଲା, ମୁଁ କ'ଣ ଭଗବାନଙ୍କୁ ମଙ୍ଗଳମୟ ବୋଲି କହିବି? ପ୍ରଶ୍ନ ଭିତରେ ପଡ଼ିଥିବା ସମୟରେ ମୁଁ ନିଜେ ଚିନ୍ତା କଲି, ଭଗବାନ ମଙ୍ଗଳମୟ ତାପରେ ବି ମୁଁ କହିବାକୁ ପଡ଼ିବ, ମୁଁ କ'ଣ ନିଶ୍ୱାସ ନ ନେଇକି ବଞ୍ଚିପାରିବି କେବେ? ମୁଁ ନ ଖାଇକି କ'ଣ କେବେ ବଞ୍ଚିପାରିବି? ବଞ୍ଚେଇବା ଲୋକ ହେଉଛନ୍ତି ସେଇ ଜଣେ, ସେ ହିଁ ଆମ ସମସ୍ତଙ୍କୁ ବଞ୍ଚେଇଛନ୍ତି। ପୂର୍ବାର୍ଜିତ ପ୍ରାରବ୍ଧ ଆମେ କ'ଣ କରିଛେ ଆମେ ଜାଣିନେ, ସେଇଥିପାଇଁ ତ କୁହାଯାଇଛି ଯାହା ହେଉଛି ତାକୁ ସ୍ୱାଗତ କର ଏବଂ ତାରି ଭିତରେ ତୁମେ ଭଗବାନଙ୍କୁ କେତେବେଳେ ଭୁଲ ନା। ମୋ ଗୁରୁଦେବ, ମୋର ପ୍ରାଣନାଥ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଗୋଟେ କଥାଟି ଗୋଟେ ବାଣୀରେ ସୁନ୍ଦର ଭାବରେ କହିଛନ୍ତି, ତୁମେ ଦୁଃଖରେ କାନ୍ଦିପାର, ତୁମେ ଦୁଃଖ ଭିତରେ ମର୍ମହାତ ହୋଇପାଡ଼, ଦୁଃଖରେ ମର୍ମହାତ ହେଲେ ମଧ୍ୟ ତୁମେ ଯେଭଳି ତୁମର କର୍ତ୍ତବ୍ୟକୁ ନ ଭୁଲ। ତୁମ କର୍ତ୍ତବ୍ୟ କ'ଣ? ଭଗବାନଙ୍କୁ ଡାକିବା। ତୁମ କର୍ତ୍ତବ୍ୟ ହେଉଛି ଧର୍ମ ପଥରେ ଚାଲିବା। ଦୁଃଖ ପଡ଼ିଯାଇଛି ବୋଲି ଯଦି ତୁମେ କହିବ ଭଗବାନ କିଛି ନୁହନ୍ତି, ସବୁ କିଛି ହେଉଛି ମିଥ୍ୟା, କହିଦେଲେ କ'ଣ ହବ? କ'ଣ ଭଗବାନ ସତରେ ମିଥ୍ୟା ହେଇଯିବେ? ତୁମେ କହିବ ଆଖି ମୁଜିକି ଘର ଭିତରେ ବସିକି କହିବ ସୂର୍ଯ୍ୟ ନାହାନ୍ତି, କ'ଣ ସୂର୍ଯ୍ୟ ନାହାନ୍ତି? ସୂର୍ଯ୍ୟ ଅଛନ୍ତି, ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେଣୁକରି ଆମେ ସମସ୍ତେ ଦୁଃଖ ଭିତରେ ଥିଲେ ମଧ୍ୟ ତାଙ୍କୁ ଛାଡ଼ିବାନି, ଦୁଃଖ ତ ଆସୁଛି। ସେଇ ଦୁଃଖ ଭିତରେ ସେ କୃପାର ବାରି ଦି ହେ ଦୀନବନ୍ଧୁ ଦୈତାରି, ତୁମେ ହିଁ ମୋତେ ଦୁଃଖରୁ ପାରି କର। ଆଜି ଆତ୍ମଦେବ ଜଙ୍ଗଲ ଭିତରେ ବସିକି ସେଇ ଭଗବାନଙ୍କୁ ନିବେଦନ କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ତାଙ୍କ ଡାକ ଶୁଣୁନାହାନ୍ତି ବୋଲି ଅଭିମାନ କରୁଛନ୍ତି। ହଁ, ଆମେ ଅଭିମାନ କରିବା, ତାଙ୍କ ଉପରେ ଅଭିମାନ କରିବା କିନ୍ତୁ କାହା ଉପରେ କରିବା? ନିଜର ଭାବୁଛେ ବୋଲି ତ ଆମେ ଅଭିମାନ କରୁଛେ, ଦୁଃଖ ତ କରୁଛେ। ଆଜି ଆତ୍ମଦେବଙ୍କ ପାଖରେ ସାଧୁ ଜଣେ ଆସିକି ପହଞ୍ଚିଗଲେ, ସାଧୁଙ୍କୁ ଦେଖିଦେବା ମାତ୍ରକରେ ଆତ୍ମଦେବ ଟିକେ ଖୁସି ହେଇଗଲେ, ସାଧୁଙ୍କ ପାଦ ତଳେ ପଡ଼ିଗଲେ। ସାଧୁ ଆସି କହିଲେ, ଆତ୍ମଦେବ କ'ଣ ତୁମର ହେଇଛି? ତୁମେ ଏତେ ମନ ଦୁଃଖ କରିକି ଏ ପୋଖରୀ କୂଳରେ, ଜଙ୍ଗଲରେ, ଏକାନ୍ତରେ କାହିଁକି ବସିଛ? କେଉଁଥିପାଇଁ? ଆତ୍ମଦେବ କହୁଛନ୍ତି, କେଉଁ ଦୁଃଖ ମୁଁ କହିବି,
ସଂସାର ପରିବାର କାହା ପାଇଁ ଆନନ୍ଦ ହୁଏ? ଗୋଟିଏ ଛୋଟିଆ ଛୁଆ ପାଇଁ ପରିବାର ଭିତରେ ଯଦି ପୁତ୍ର ନଥାଏ ଆନନ୍ଦ ଆସିବ କେଉଁଠୁ? ପରିବାର ଭିତରେ ଯଦି ପୁତ୍ର କନ୍ୟାଟିଏ ନଥାଏ ମୁକ୍ତି ଦେବ କିଏ? ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ସମାଜରେ ଆମେ ଚିନ୍ତନ କରିବା ଯେ ପୁତ୍ର କନ୍ୟା ଯଦି ଆମକୁ ମୁକ୍ତି ଦେବେ, ଆଜି ବି ଆପଣମାନେ ଜାଣନ୍ତି ଅନେକ ବୃଦ୍ଧାଶ୍ରମ ରହିଛନ୍ତି, ସେ ବୃଦ୍ଧାଶ୍ରମରେ ଅନେକ ବୁଢ଼ା ବୁଢ଼ୀମାନଙ୍କୁ ପଚାରିବେ, ବୃଦ୍ଧ ପିତାମାତାମାନଙ୍କୁ ପଚାରିବେ, ତାଙ୍କୁ ହାତ ଯୋଡ଼ିକି ପଚାରିବେ, ସେମାନେ ତାଙ୍କୁ କହିଛନ୍ତି ବୁଢ଼ା ହେଇଗଲା ତ ବାପାଟା, ପଚାରିବେ ଟିକେ ଆପଣ କ'ଣ କରନ୍ତି, ଦେଖିବେ ବଡ଼ ବଡ଼ ଚାକିରି କରିଥିବେ। ଏ ସେବକ ନିଜେ ପଚାରିଛି ଜଣଙ୍କୁ, ସେ କହିଲା ମୋ ପୁଅ ପାଇଁ ମୁଁ 5ଟା ଟ୍ରକ୍ କରିଥିଲି, ଜମି ଅନେକ କିଣିଥିଲି, ପୁଅ ମୋତେ ଭଲ ଖାଇବାକୁ ପିଇବାକୁ ସବୁ କଥା ଭଲ, ବ୍ୟବହାର ତ ମୋ ପୁଅର ସବୁ ଠିକ୍ ଥିଲା। ମୁଁ କହିଲି ମୋ ପୁଅର ସବୁ କ'ଣ ଏ ସଂସାର ଭିତରେ ଅଛି? କହି ତା ନାଁରେ ଲେଖିଦେଲି, ଜମି ଗାଡ଼ି ସବୁ ଲେଖିଦେଲି। ତାପରେ ଅବସ୍ଥା ମୋର ଏଇ ବୃଦ୍ଧାଶ୍ରମରେ। ଆମେ ଅନେକ ଧନ ରୋଜଗାର କରୁଛେ, ଧନର ରୋଜଗାରର ପରିଣାମ ଯଦି ଏଇଠି ହେଲା, କିନ୍ତୁ ଆମେ ଟଙ୍କାଟେ ଆମେ ମଠ ମନ୍ଦିରକୁ ଦେଲେ ଆମେ ହିସାବ କରୁଛୁ, ସତ କଥା ଏ କଥା ହିଁ ହେଉଛି। ସତସଙ୍ଗ କରିବାକୁ ହେଲେ ଆମେ ଚିନ୍ତା କରୁଛୁ ଏତେ ଟଙ୍କା ଖର୍ଚ୍ଚ ହୋଇଯିବ। ହଁ, କେବେ ଆପଣ ଦେଖିଛନ୍ତି, କେବେ ଆପଣମାନେ ଯେଉଁମାନେ ଆପଣମାନେ ଭଗବତ ପିପାସୁ ଆପଣ ଜାଣନ୍ତି, ଆପଣ କେବେ ଦେଖିଛନ୍ତି କୌଣସି ଜଣେ ବି ଯୁବକ କେବେ ହେଲେ ଆଖି ଆଗରେ ଆପଣ ଦେଖିଛନ୍ତି ସତ ପ୍ରବୃତ ଭାବରେ କହିବାର ସମାଜରେ କ'ଣ ଘଟୁଛି? ସମସ୍ତେ କହୁଛନ୍ତି ତାଙ୍କର କ'ଣ ହେଲା ଆମେ କ'ଣ ପାଇବୁ, ତାଙ୍କର କ'ଣ ହେଲା ଆମେ କ'ଣ ପାଇବୁ, ଏଇ ଭିତରେ ସମସ୍ତେ ଆମେ ନିରବ ରହିଯାଉଛୁ। ତା ଭିତରେ ପୁଣି ଅନେକ ଯୁବକ ଅଛନ୍ତି, ନାହାନ୍ତି କେମିତି, ଅଛନ୍ତି ଯେଉଁମାନେ କି ସମାଜରେ ସେବା କରିବା ପାଇଁ, ବୃଦ୍ଧ ପିତାମାତାଙ୍କର ସେବା କରିବା ପାଇଁ ଆଗକୁ ଆସୁଛନ୍ତି। ସେଇମାନେ କହିପାରୁନାହାନ୍ତି, ସେଇମାନେ ନିନ୍ଦା କରୁଛନ୍ତି ଯେଉଁମାନେ ଜାଣିନାହାନ୍ତି। ତେଣୁକରି ଆମେ ମୁକ୍ତିର କାରଣ ଆମେ କେମିତି, ପୁତ୍ର କନ୍ୟାଙ୍କୁ ଆମେ ମୁକ୍ତିର କାରଣ କେମିତି ଭାବିପାରିବା? ସେତେବେଳେ ଭାବିବା ଯଦି ଆମେ ଉତ୍ତମ ସଂସ୍କାର ଦେଇକି, ଉତ୍ତମ ଚିନ୍ତାଧାରା ଦେଇ ତାଙ୍କୁ ବଡ଼ କରିବା। ଆଉ ପ୍ରତିଟି ବାପା ମା ମାନେ, ପ୍ରତିଟି ଗୁରୁଜନ ମାନେ ଚାହାନ୍ତି ମୋ ପୁତ୍ରଟି ମୋ କନ୍ୟାଟି ଉତ୍ତମ ହଉ। ପରିବେଶ ତାଙ୍କୁ ବି ନଷ୍ଟ କରିଦିଏ, ସଙ୍ଗର ପ୍ରଭାବରେ ମଧ୍ୟ ପିଲାଟି ନଷ୍ଟ ହେଇଯାଏ। ସେଇଥିପାଇଁ ସେ କହୁଛନ୍ତି ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ହୀନ ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁପତି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ହୀନ ମାନଙ୍କର ସଙ୍ଗ ଯିଏ କରିବ ତା ଗତି ହିଁ ହୀନ ଆଡ଼କୁ ଯିବ। ତେଣୁକରି ପ୍ରିୟ ସଜ୍ଜନ, ଆତ୍ମଦେବଙ୍କ ପାଖରେ ପହଞ୍ଚିଗଲେ ସାଧୁ ଆସିକି ପହଞ୍ଚିଗଲେ। ସାଧୁ କେତେବେଳେ ମିଳିବେ? ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳେ। ଯେହେତୁ ସେ ସୁକର୍ମ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଭଗବତ ଚିନ୍ତନ କରିଛନ୍ତି, ଭଗବତ କଥା ଅମୃତ ଶ୍ରବଣ କରିଛନ୍ତି, ତାଙ୍କ ପାଖରେ ଆସିକି ପହଞ୍ଚିଗଲେ କିଏ? ସାଧୁ ଆସିକି ପହଞ୍ଚିଗଲେ। ଦୁଃଖକୁ ନିବାରଣ କରିବା ପାଇଁ, ଦୁଃଖ ତ ପଡ଼ିବ କିନ୍ତୁ ଦୁଃଖକୁ ନିବାରଣ କରିବା ପାଇଁ କେତେଜଣ ପହଞ୍ଚି ପାରନ୍ତି? ଜଣେ ଜମିଦାରୀ ଥିଲେ, ଜମିଦାରଙ୍କର କୁକୁର ମରିଗଲା, କେତେ ଲୋକ ଆସିକି ପହଞ୍ଚିଗଲେ, ଆଖିରୁ ଲୁହ ନଥିଲେ, କୁକୁରଟା ମରିଗଲା, କେଡ଼ ସୁନ୍ଦର କୁକୁରଟା, କୁକୁରଟା ପରା କଥା କହୁଥିଲା ପରା, କୁକୁରଟା ପାଇଁ ଏତେ ଉପକାର କରୁଥିଲା ପରା, ଡାକିଥିଲେ ଶୁଣୁଥିଲା ପରା, କିଏ କେତେ ପ୍ରକାର ସେ କୁକୁରର ବର୍ଣ୍ଣନା କଲେ କୁକୁରଟା ଭଲ ବୋଲି ଅନେକ ଆସିକି କହିଲେ। ଅନେକ ଲୋକ ଆସିକି ଜମିଦାରଙ୍କ ଘରେ ଆସିକି ପହଞ୍ଚିଗଲେ, କୁକୁରର ପ୍ରଶଂସା କଲେ। ହଁ, କୁକୁରଟାକୁ ପୋତା ହେଲା, ତା ପାଇଁ ମଧ୍ୟ କୁକୁର ପାଇଁ ଗୋଟେ ଛୋଟିଆ ମାନେ ମନ୍ଦିର ଟାଇପ୍ର କରିଦିଆଗଲା, କେମିତି କୁକୁରଙ୍କୁ ମନେ ପକାଯିବ।
କିଛି ଦିନ ଚାଲିଗଲା, ଜମିଦାର ଜଣକ ମରିଗଲେ, କେହି ଜଣେ ଆସିଲେନି ଦେଖିବା ପାଇଁ, କେହି ଜଣେ ଆସିଲେନି। ପଚାରାଗଲା କାହିଁକି ଆସିଲେନି, କ'ଣ ପାଇଁ ଗଲେନି। ଲୋକମାନେ କୁକୁର ମରିବା ବେଳେ ଏତେ ଲୋକ ଆସିଲେ, ଜମିଦାରୀ ମରିବା ବେଳେ କାହିଁକି ଏତେ ଲୋକ ଆସିଲେନି, କାରଣ କୁକୁର ମରିବା ବେଳେ ଏଥିପାଇଁ ଆସିଲେ ଜମିଦାର ଜଣକ ଦେଖିବ ଯେ ସେ ତା କୁକୁରକୁ ମଧ୍ୟ ଭଲ ପାଉଛନ୍ତି, ତା ଦୁଃଖରେ ସାଥି ହେଉଛନ୍ତି। ଜମିଦାର ମରିବା ପରେ ଭାବିଲେ ଆଉ ତ କେହି ଦେଖିବା ପାଇଁ ନାହାନ୍ତି, ଆଉ କାହିଁକି ଦେଖିବା ପାଇଁ ଯିବୁ। ସମାଜରେ ବର୍ତ୍ତମାନ ଏଇଆ ହିଁ ଘଟିଛି, ଏହା ହିଁ ପରିବେଶରେ ଘଟୁଛି ବର୍ତ୍ତମାନ। ବର୍ତ୍ତମାନ ବଞ୍ଚିଥିବା ସମୟରେ ଜଣେ କିଏ ଦେଖା କରିବା ପାଇଁ ଆସୁନାହାନ୍ତି, ମଲା ପରେ କ'ଣ ସେ ମରିଥିବା କ'ଣ କୁଆଡ଼େ ଯାଉଛି କି, ନା କ'ଣ କରିବି, ସେ ଗୋପାଳଟା ବା ମରିଗଲା ତାକୁ ଦେଖା କରିବି, ଟିକେ ଗୋପାଳଟା ତ ମରିଗଲା ତାକୁ କ'ଣ ଦେଖା କରିବ, ଆଉ ସିଏ କ'ଣ ଦେଖିବ, ଆଉ ତାର ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖା କରିବାକୁ ଯାଉଛୁ, ସମ୍ପର୍କକୁ ବଢ଼େଇବା ପାଇଁ ଯାଉଛୁ। ଆମେ ଜଣେଇ ଦେଉଛୁ ଯେ ଆମେ ତୁମକୁ ଦେଖା କରିବା ପାଇଁ ଯାଉଛୁ। ଦୁଃଖରେ ପଡ଼ିଥିବା ସମୟରେ ଯଦି ତୁମେ ଥରେ ପହଞ୍ଚିଛ ନା, ସେଇଟା ହେଉଛି ବାସ୍ତବରେ ଦେଖା କରିବା। ଦୁଃଖ ସମୟରେ ତୁମେ ପିତା ମାତାଙ୍କ ପାଖରେ ତୁମେ ଅଛ ନା, ସେଇଟା ହେଉଛି ବାସ୍ତବରେ ତୁମ ପାଇଁ ସେବା। ମରିବା ପରେ ଆମେ ଯଦି ଲକ୍ଷ ଲକ୍ଷ ଟଙ୍କା ଢାଳିଦେବା, କ୍ଷୀରି ଛେନା ପୁରୀ କରିବା, ମୋ ମା ଏମିତି ଥିଲା, ମୋ ବାପା ଏମିତି ଥିଲା କହିବା, କିଛି ଲାଭ ନାହିଁ। ଜୀବନ ଜିଇଥିବା ଅବସ୍ଥାରେ, ବଞ୍ଚିଥିବା ଅବସ୍ଥାରେ ଆମେ ଯାହା କରିଥିବା ତାହା ହିଁ ଆମ ପାଇଁ ସଞ୍ଚିତ ହେଇକି ଆମ ସାଙ୍ଗରେ ଯିବ, ତାହା ହିଁ ହେଉଛି ବାସ୍ତବରେ ସଂସ୍କାର। ଆଉ ସେ ସଂସ୍କାରର କଥା ହେଉଛି ଭାବରେ ଭାଗବତ। ପ୍ରିୟ ସଜ୍ଜନ, ଆତ୍ମଦେବଙ୍କ ପାଖରେ ସାଧୁ ପହଞ୍ଚିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଦୁଃଖ ପଡ଼ିଲା କିନ୍ତୁ ସାଧୁ ଆସିକି ପହଞ୍ଚିନି ଦୁଃଖକୁ ନିବାରଣ କରିବା ପାଇଁ। ଅତି ଆନନ୍ଦର ସହିତ ଆତ୍ମଦେବ କହୁଛନ୍ତି, ପୁତ୍ର କନ୍ୟାଟିଏ ପାଇ ମୁଁ ବହୁତ ଦୁଃଖିତ। ସାଧୁ ଚିନ୍ତା କରୁଛନ୍ତି ମନେ ମନେ, ଇଏ ପୁତ୍ର କନ୍ୟା କ'ଣ ତତେ ମୁକ୍ତି ଦେବେ, ଆରେ ମୁକ୍ତି ଦେବା ଲୋକ ହେଉଛନ୍ତି ତ ପ୍ରଭୁ, ସେ ପ୍ରଭୁଙ୍କ ନାମକୁ ଭଜନ କର। ଆତ୍ମଦେବ କହୁଛନ୍ତି, ମୁଁ କ'ଣ ପ୍ରଭୁଙ୍କୁ ଡାକୁନି, ପ୍ରଭୁଙ୍କୁ ଡାକୁଛି, ଡାକୁଛି କାହିଁକି, ପ୍ରଭୁଙ୍କୁ ପ୍ରଭୁଙ୍କ ପାଇଁ ଆମେ ଡାକୁନୁ, ଗୋଟିଏ ଜିନିଷଟାକୁ ପାଇବାକୁ ଆମେ ପ୍ରଭୁଙ୍କୁ ଡାକୁଛୁ। ଆମେ ପ୍ରଭୁଙ୍କୁ ଭଲ ପାଇନେ, ଆମ ଜିନିଷଟାକୁ ଭଲ ପାଇ ପାଇବା ପାଇଁ ଆମେ ପ୍ରଭୁଙ୍କୁ ଡାକୁଛେ। ଯେତେବେଳେ ସେଇ କଥା ହେଇଯିବ ନା, ସେତେବେଳେ ଆମ କଥା, ଆମର କାର୍ଯ୍ୟ, ଆମର ଜୀବନ ସଫଳ ହେଇଯିବ। ଅତ୍ୟନ୍ତ ଦୁଃଖଭରା ହେଇକି କହୁଛନ୍ତି ଆତ୍ମଦେବ, ମୁଁ ବା ସବୁବେଳେ ପ୍ରଭୁଙ୍କୁ ଡାକୁଛି, ଆଶା ଦୁଃଖର କାରଣ ବୋଲି କହିଲେ ଭାଗବତରେ। ଏଇ ଦୁଃଖ ଭିତରେ ମର୍ମ ହାତ ହେଇ, ନା ସାଧୁବର ଆପଣ କୃପା କରନ୍ତୁ, ନହେଲେ ମୁଁ ପୋଖରୀ ଡେଇଁ ମରିଯିବି। ସାଧୁବର ହସିଲେ, ଇରେ ଇଏ କି କଥା କହୁଛୁ ତୁ, ମରିଯିବା କଥା କ'ଣ କହୁଛୁ। ଆପଣମାନେ ଦେଖିବେ ଅନେକ ଆଜି ମୃତ୍ୟୁ ମରିଯାଉଛନ୍ତି, ଅନେକ ଆଜି ଯୁବପିଢ଼ି ମାନେ ମରିଯାଉଛନ୍ତି। ଗୋଟେ ଛୁଆଟି ହାତରୁ ମାଆଟି କହିଲା ପାଠ ନ ପଢ଼ୁଛୁ, ପାଠ କାହିଁ ପଢ଼ୁନୁ, ପରୀକ୍ଷା ପାଞ୍ଚ ଦିନ ପରେ ଅଛି, ହାତରୁ ଛଡ଼େଇ ନେଇଗଲା, ଛୁଆଟି କ'ଣ କଲା ନା ଛାତ ଉପରୁ ଡେଇଁକି ମରିଗଲା, ଦିତାଲା କୋଠା ଉପରୁ ଡେଇଁକି ମରିଗଲା। ଏମିତି ଅନେକ ଘଟଣା ଆପଣମାନେ ଶୁଣୁଛନ୍ତି, ଇଏ କ'ଣ ଭାଗବତ କଥା ନୁହଁ। ଯେଉଁ କଥା ଯଦି ଆମ ଜୀବନକୁ ପରିବର୍ତ୍ତନ ନ କରିବ, ଯେଉଁ କଥା ଯଦି ଆମ ଜୀବନକୁ ନ ଗଢ଼ିବ, ତାହେଲେ ସେ କେମିତି ଭାଗବତ କଥା ହେବ। ଯେଉଁ କଥା ଆମ ଜୀବନକୁ ପରିବର୍ତ୍ତନ କରିବ, ଆମ ଜୀବନକୁ ଭାବମୟ କରିବ, ଆମ ପରିବାରକୁ ଗଢ଼ିବ, ଆମ ଜୀବନକୁ ଗଢ଼ିବ, ଆମ ପରିବାରକୁ ମୋ ବାପା ମା ମାନଙ୍କୁ ହସେଇ ଦେବ ନା, ମୁଁ ସେଇ କଥାକୁ ଭାବିବି ହେଉଛି ଭାଗବତ କଥା, ଇଏ ହେଉଛି ଭାବରେ କଥା। ପ୍ରିୟ ସଜ୍ଜନ, ଏମିତି ଅନେକ ଘଟଣାମାନ ବର୍ତ୍ତମାନ ସମାଜରେ ଘଟୁଛି, ଆଉ ସେଇଥିପାଇଁ ଆତ୍ମଦେବଙ୍କ ପାଖରେ ସାଧୁ ବୁଝାଉଛନ୍ତି, ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ, କେଉଁ ପୁତ୍ର କେଉଁ କନ୍ୟା ତତେ ମୁକ୍ତି ଦେବ, ତୁ ଟିକେ ହରିନାମ ଭଜନ କର, ତୁ ହରି କୀର୍ତ୍ତନ କର, ତୁ ସେ କଥା ଭୁଲିଯା। ସେଇ କଥା ପାଇଁ ପରା ଜାଣିଛୁ, ତୁ ବୁଝିଛୁ,
ଯାହା ଆମ ଜୀବନ ପାଇଁ ଅସମ୍ଭବ ତାକୁ ଯଦି ଆମେ ମାଗିବା, ତାହା ପାଇଁ ଯଦି ଆମେ ନିୟତିରେ ଇଚ୍ଛାକୁ ଯଦି ଆମେ ଟାଳିବାକୁ ପ୍ରଚେଷ୍ଟା କରିବା, ତାର କ୍ଷତି ବହୁତ ହୁଏ। ରାମଚନ୍ଦ୍ରଙ୍କର ପିତା ଦଶରଥ ଅବେଳାରେ ଅସମୟରେ ଯାହା ପ୍ରଯୁଜ୍ୟ ନୁହେଁ ସେହି କାର୍ଯ୍ୟ ଯେତେବେଳେ ଆମେ କରୁ, ତାହା ଆମ ଦୁଃଖର କାରଣ ହୁଏ। ଅସମୟରେ ଯାଇଥିଲେ ଦଶରଥ, ରାଜା ଦଶରଥ ଅସମୟରେ ଜଙ୍ଗଲରେ ଶିକାର କରିବାକୁ ଯାଇଥିଲେ, ଯାହାଫଳରେ ସିଏ ଅଭିଶପ୍ତ ହୋଇଥିଲେ। ସିଏ ଅଭିଶପ୍ତ ହେଲେ, ରାମଚନ୍ଦ୍ର ଜନ୍ମ ହେଲେ, ଇଏ ହେଉଛି ପ୍ରଭୁଙ୍କର ଲୀଳା। କିନ୍ତୁ ଶ୍ରବଣ କୁମାର ତାଙ୍କର ପିତା ମା ଶ୍ରବଣ କୁମାର ଭଳି ଗୋଟେ ପୁତ୍ରକୁ ହରେଇଥିଲେ। ଗୋଟେ ଦୁର୍ଘଟଣା ଯେତେବେଳେ ବି ଯାହା ବି ହବ, ଗୋଟେ ଦୁର୍ଘଟଣା ଆସିକି ପହଞ୍ଚିଯିବ, ତମେ ବୁଝ ଟିକେ। ସବୁ କଥା ଗୋଟିଏ ଗୋଟିଏ କରି କଥା ବୁଝାଉଥାନ୍ତି, ଆମେ ବି ଗୋଟିଏ ଗୋଟିଏ କରି କଥା ଛୋଟ ଛୋଟ ଆକାରରେ ଅଳ୍ପ ଅଳ୍ପ କରିକି ବୁଝିବା, ଧୀରେ ଧୀରେ ବୁଝିବା। କିଛି ନହେଲେ ଆମ ଜୀବନ ତ ତାଙ୍କରି କଥା ଶ୍ରବଣ କରି କରି ଆମ ଜୀବନ ମୁକ୍ତି ପାଇଯିବ। ତେଣୁ ପ୍ରିୟ ସଜ୍ଜନ, ପୁଣି ଠିକ୍ ଏହି ସମୟରେ ଆମେ ଆସନ୍ତାକାଲି ସକାଳେ ଶ୍ରବଣ କରିବା ସେହି କଥା ଭାବରେ ଭାଗବତ। ତେଣୁ ଏବେଠାରୁ ପ୍ରତିକ୍ଷଣରେ ପ୍ରତିଟି ସମୟରେ ଆମେ ଯେତେବେଳେ ସମୟ ମିଳୁଛି ହାତରେ କାମ କରିବା, ମୁଖରେ କ'ଣ କହିବା, ଭଜମନ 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 ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁନେ ବୋଳି ହରୁ ଥାରେ ବ୍ୟଥା ତୁନେ ଗାଇ ମୁନେ ଭାବରେ ଭାବରେ ଭାଗବତ।